ଗୋଟିଏ ଗାଁରେ ଜଣେ ବାରିକ ଓ ତାର ସ୍ତ୍ରୀ ରହୁଥିଲେ। ସେ ବାରିକଟି ବହୁତ ଅଳସୁଆ। ସେ କେବେ ବି କାମକୁ ଯାଏ ନାହିଁ। ଦିନ ସାରା ଘରେ ଶୁଏ। ସେଥିପାଇଁ ତା ସ୍ତ୍ରୀ ତା ଉପରେ ବହୁତ ରାଗେ। ହେଇଟି ଘରେ ଧାନ ଚାଉଳ ସବୁ ସରିଲାଣି। ତୁମେ ଏମିତି କାମକୁ ନ ଯାଇ ଘରେ ବସିଲେ ଆମେ ଖାଇବା କ'ଣ? ମୁଁ ଏମିତି ଆଉ କେତେ ଦିନ ଧାର କରଜ କରି ଘର ଚଳେଇବି? ତୁମେ ଏବେ କାମକୁ ଯାଅ। ହଁ ଯିବି ଯେ, ହେଲେ କାମ ପୁରା ମିଳୁନାହିଁ। ଧାର କରଜ ତ ଘର ଚଳୁଛି, ପୁଣି ଅସୁବିଧାଟା କ'ଣ? ଏତେ ଧାର କରଜ ହେଇଗଲାଣି ଯେ ଆଉ କେହି ସଉଦା ଦେଉନାହାନ୍ତି। ହେଇଟି ଦେଖ, କହିଦଉଛି, ତୁମେ ଯଦି ଏବେ କାମକୁ ନ ଯାଅ, ନା ତୁମକୁ ଖାଇବାକୁ ଦେବି ନା ତୁମକୁ ଘରେ ପୁରାଇ ଦେବି। ଏହା ଶୁଣି ବାରିକ ଚିନ୍ତାରେ ପଡ଼ିଗଲା ଓ କାମକୁ ଯିବାକୁ ସ୍ଥିର କଲା। ଜଙ୍ଗଲ ରାସ୍ତା ଦେଇ ସହରକୁ କାମ କରିବାକୁ ବାହାରିଗଲା। ଏତେ ବାଟ ଚାଲି ଚାଲି ଥକି ପଡ଼ିଲିଣି ମୁଁ। ହେଲେ ଘରକୁ ଗଲେ ସ୍ତ୍ରୀ ବହୁତ ରାଗିବ। ଭାବୁଛି ଏ ଗଛ ମୂଳେ ଶୋଇଯିବି। ଆଉ ସନ୍ଧ୍ୟା ହେଲେ ଉଠିକି ଘରକୁ ଯିବି। ଆଉ ସ୍ତ୍ରୀକୁ କହିଦେବି କାମ କିଛି ମିଳିଲାନି। ବାସ୍, ଏଇଟା ହିଁ କରିବି। ଏତିକି କହି ସେ ଯାଇ ଗଛ ମୂଳେ ବସିଲା ଓ ଥଣ୍ଡା ଥଣ୍ଡା ପବନରେ କେତେବେଳେ ଶୋଇପଡ଼ିଲା ସେ ଜାଣିପାରିଲା ନାହିଁ। ଜଙ୍ଗଲ ଭିତରେ ଥିବା ଡାହାଣୀ ମଣିଷ ଗନ୍ଧ ପାଇ ତାହାକୁ ଖୋଜି ଖୋଜି ଆସି ବାରିକ ପାଖରେ ପହଞ୍ଚିଗଲା। ମଣିଷ ମାଂସ ଟିକେ ଏତେ ଦିନ ପରେ ପାଟିରେ ବାଜିବ। ମୁଁ ପେଟ ପୂରେଇ ମଣିଷ ମାଂସ ଖାଇବି। ନିଜକୁ ରକ୍ଷା କରିବା ପାଇଁ ବାରିକ ପୁଅ ଉପାୟ ଚିନ୍ତା କଲା। ହା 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 ହା। ତୁ ମତେ କ'ଣ ଖାଇବୁ? ମୁଁ ତ ତତେ ବନ୍ଦୀ କରି ସାରିଛି। ଏଇ ଦେଖ, ଅଇନା ଭିତରେ ବନ୍ଦୀ ହେଇ ରହିଛୁ ତୁ। ଅଇନା ଭିତରେ ନିଜ ଛବି ଦେଖି ଡାହାଣୀଟି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ମୋତେ ଛାଡ଼ିଦିଅ ବାରିକ ଭାଇ, ମୁଁ ତୁମକୁ କ୍ଷମା ମାଗୁଛି। ମୁଁ ଆଉ କେବେ କାହାରିକୁ ହଇରାଣ କରିବିନି। ମୋତେ ଛାଡ଼ିଦିଅ। ତୁମେ ଯାହା ବି କିଛି କହିବ ମୁଁ ସବୁ କରିବି। ତୁମେ ଯାହା ମାଗିବ ମୁଁ ସବୁ ଆଣିବି। ମୋତେ ଖାଲି ତୁମେ ଛାଡ଼ିଦିଅ। ଠିକ ଅଛି, ମୁଁ ତତେ ଛାଡ଼ିଦେବି। ହେଲେ ତୁ ମୋ ଗାଁକୁ ଯାଇ ମୋ ସ୍ତ୍ରୀକୁ ସ୍ୱାଦିଷ୍ଟ ଖାଇବା ଓ ସୁନା ଗହଣା ଆଦି ଦେଇ ଆସ। ତାପରେ ମୁଁ ତତେ ମୁକ୍ତ କରିଦେବି। ଏତିକି ଶୁଣିବା ପରେ ଡାହାଣୀଟି ସେଠୁ ଚାଲିଗଲା। ତମେ କିଏ? ଆମ ଘରେ କ'ଣ କରୁଛ? ତମ ସ୍ୱାମୀ ମୋତେ ବନ୍ଦୀ କରି ରଖିଛନ୍ତି। ମୁଁ ତୁମକୁ ସୁନା ଗହଣା ଖାଦ୍ୟ ପଦାର୍ଥ ଆଦି ଦେଲେ ସେ ମୋତେ ମୁକ୍ତ କରିଦେବେ। ଡାହାଣୀଟି ତାର ଯାଦୁ ବିଦ୍ୟା ପ୍ରୟୋଗ କରି ସମସ୍ତ ଖାଦ୍ୟ ପଦାର୍ଥ ଓ ସୁନା ଗହଣା ଆଦି ନେଇ ଆସିଲା। ମୁଁ ତୁମ ସ୍ତ୍ରୀକୁ ସବୁ କିଛି ଦେଇ ଆସିଛି। ଏବେ ମୋତେ ମୁକ୍ତ କରିଦିଅ। ମୁଁ ତୁମକୁ ମୁକ୍ତ କଲି। ଏବେ ତୁମେ ଯାଅ। ଏହାପରେ ଡାହାଣୀଟି ଆକାଶକୁ ଉଡ଼ିଗଲା। ବାରିକ ପୁଅଟି ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରକୁ ଫେରିପାରିଲା। ବାରିକ ପୁଅ ସବୁ କଥା କହିଲା ପରେ ଦୁହେଁ ବହୁତ ହସିଲେ। ଦେଖିଲେ ତ ବାରିକ ପୁଅର ଉପସ୍ଥିତି ବୁଦ୍ଧି ଯୋଗୁଁ ସେ କେମିତି ତାର ଜୀବନ ଫେରି ପାଇଲା।